ଆଜ୍ଞା ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖରେ ପୁଣି ଥରେ ଦଣ୍ଡାୟମାନ ହୋଇଛି ଏକ ଗାଉଁଲି ମଫସଲି ବିଷୟବସ୍ତୁକୁ ନେଇ। ବର୍ତ୍ତମାନ ଦେଶରେ ଯେମିତି କରୋନା ମହାମାରୀ ଗାଁ ମୁହାଁ ହେଇ ଗତି କରିଛି, ମୁଁ ପୁନର୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ, ସମଦୂରତା ବଜାୟ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଲୋକମାନଙ୍କୁ ସଚେତନ କରନ୍ତୁ। ବର୍ତ୍ତମାନ ଯେ କି ମୁଁ ଏକ ନିଆରା ବିଷୟବସ୍ତୁ ଉପରେ ଆପଣଙ୍କ ସହିତ ଆଲୋଚନା କରିବି, ଆପଣଙ୍କୁ ମଧ୍ୟ ଭିକ୍ଷା କରିବି, ଆପଣ ନିଶ୍ଚିତ ଭାବରେ ହୃଦୟର ସହିତ ମୋ ଭିକ୍ଷା ଥାଳିକୁ ପୂରଣ କରିବେ। ଯେ କି ଏକ ନିଆରା ମଣିଷ ପାଇଁ ଏ କୋଇଲିପୁର ଗ୍ରାମ ପଞ୍ଚାୟତରେ, ଯେ କି ସେ ନିଶ୍ଚିତ ରୂପରେ ଆପଣ ମାନଙ୍କର ଜଣାଶୁଣା। ଇଏ ସେଇ ମାଟିର ମଣିଷ, ଲୋକମାନଙ୍କ ପାଇଁ ବହୁତ କିଛି ଉପକାର କରିଛନ୍ତି। ଲୋକମାନଙ୍କ ମଧ୍ୟରେ ସେ ପରିଚିତ। ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଗୋଟେ ନାମରେ ପରିଚିତ, ଯେ କି ରାମ ଭାଇ। ବର୍ତ୍ତମାନ ସେ ହୃଦୟବାନ ମଣିଷ ମରଣ ସହିତ ସଂଗ୍ରାମ କରି ଏବେ କଟକ ରିଲାକ୍ସ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ପରିବାରର ଯାହା କିଛି ଥିଲା, ସମସ୍ତ ଅର୍ଥ ବ୍ୟୟ କରିସାରିବା ପରେ ଖାଲି ହସ୍ତରେ ସେ ପରିବାର ଲୋକ ଚାତକ ଭଳି ଚାହିଁ ରହିଛନ୍ତି ସେଇ ହୃଦୟବାନ ଲୋକଟିକୁ ବଞ୍ଚେଇବା ପାଇଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନୟର ସହିତ ଭିକ୍ଷା କରୁଛି, ଆପଣମାନେ ନିଶ୍ଚିତ ଭାବରେ ସେ ଲୋକ ପାଇଁ, ସେ ହୃଦୟବାନ ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ମଣିଷ ହେଉଛି ଏକ ନିଆରା ମଣିଷ। ସେ ଜୀବନରେ କୁସଂସ୍କାର ପ୍ରତି ଲୋଭ କରି ନାହାନ୍ତି। ପିଲାଠୁ ଆରମ୍ଭ କରି ସ୍କୁଲରେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ପ୍ରିୟ କରନ୍ତି, ଶ୍ରଦ୍ଧା ମଧ୍ୟ କରନ୍ତି, ସମସ୍ତଙ୍କୁ ଅତି ଆପଣାର ମଧ୍ୟ କରନ୍ତି। ଆଜି ସେ ଦୁର୍ଦିନ ଅବସ୍ଥାରେ ଗାଡି ଆକ୍ସିଡେଣ୍ଟ ହୋଇ ସେ ବର୍ତ୍ତମାନ ଆଇସିୟୁରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବଞ୍ଚିବା ପାଇଁ ତାଙ୍କ ରାହା ଅଛି। ଆକୁଳ ବିନତି ହୋଇ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କେମିତି ସେ ବଞ୍ଚିବେ। ହେଲେ ବଞ୍ଚିବାକୁ ହେଲେ ପଇସାର ଆବଶ୍ୟକତା ନିଶ୍ଚିତ ଅଛି। ଆପଣ ମାନଙ୍କୁ ମୁଁ ଏ କୋଇଲିପୁର ଗ୍ରାମ ପଞ୍ଚାୟତରେ ଏବଂ ଏ ପୂର୍ବ କନିକାରେ ଯେଉଁ ଭାଇ ଭଉଣୀ ମାନେ ଅଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟରେ ନିଶ୍ଚିତ ଭାବରେ ସେ ଲୋକଟି ନିଶ୍ଚିତ ବଞ୍ଚିଯିବ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣମାନେ ଏଇ ସ୍କ୍ରିନ୍ ସାହାଯ୍ୟରେ ତାଙ୍କର ଫୋନ ପେ ନମ୍ବର ଦିଆଯାଇଅଛି ଏବଂ ଗୁଗୁଲ ପେ ନମ୍ବର ମଧ୍ୟ ଦିଆଯାଇଅଛି, ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଅଛି। ଆପଣମାନେ ସେଇ ଆକାଉଣ୍ଟରେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାଇ ଭଉଣୀ ଯଦି ସ୍ୱହସ୍ତରେ କିଛି ଦାନ କରନ୍ତି, ନିଶ୍ଚିତ ରୂପେ ସେ ଲୋକଟି ବଞ୍ଚିଯିବ। ସେ ଲୋକଟି ହେଉଛି ଏକ ଆଦରଣୀୟ ଲୋକ। ତାଙ୍କ ପାଇଁ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ଆକୁଳ ବିନତି କରୁଛନ୍ତି ଏବଂ ଚାତକ ଭଳି ଚାହିଁ ରହିଛନ୍ତି କେମିତି ରାମ ଭାଇ ଆମ ପାଖକୁ ଫେରି ଆସିବେ। ସେଥିପାଇଁ ମୁଁ ଆପଣଙ୍କୁ ଗୁହାରି କରୁଛି, ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ ଏବଂ ସ୍ୱହସ୍ତରେ ଦାନ କରନ୍ତୁ। ସେ ଲୋକଟା ବଞ୍ଚିଯାଉ, ସେ ଆମ ପାଖକୁ ଫେରି ଆସୁ। ମୁଁ ଆଉ ବିଶେଷ କିଛି କହୁନାହିଁ। କେବଳ ଆପଣମାନଙ୍କ ଅପେକ୍ଷାରେ ମୁଁ ଚାତକ ଭଳି ଚାହିଁ ରହିଛି, ଯେମିତି ଆପଣମାନଙ୍କ ସାହାଯ୍ୟରେ ସେ ଲୋକଟି ନିଶ୍ଚିତ ବଞ୍ଚିବ, ନିଶ୍ଚିତ ଭଲ ହୋଇ ଆପଣମାନଙ୍କ ପାଖକୁ ଫେରି ଆସିବ। ମୁଁ ଏତିକି କହି